ନମସ୍କାରମ୍ ସୁଦର୍ଶନ ମିଶ୍ର। ଯୁଗ ଯୁଗ ଧରି ଏ ପ୍ରଶ୍ନ ସବୁବେଳେ ରହିଆସିଛି ଯେ ଭାଗ୍ୟ ବଡ଼ ନା କର୍ମ। ଯେଉଁମାନେ ଭାଗ୍ୟବାଦୀ ସେମାନେ କହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟର ଅଛି ତାହା ହିଁ ପ୍ରାପ୍ତ ହୁଏ। ଆଉ ଯେଉଁମାନେ କର୍ମବାଦୀ ସେମାନେ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଆମ କର୍ମ ଅନୁସାରେ ହିଁ ଆମକୁ ଫଳ ପ୍ରାପ୍ତ ହୁଏ। ପ୍ରକୃତରେ ସତ୍ୟ କ'ଣ? କାହିଁକି କିଛି ଲୋକ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି? ଏ ସବୁ ପ୍ରଶ୍ନର ସମାଧାନ ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ କରିବା। ଆସନ୍ତୁ ଏ ସୁନ୍ଦର କାହାଣୀଟିକୁ ପ୍ରଥମେ ଶୁଣିବା। ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ବିଶ୍ରାମ କରୁଥାନ୍ତି। ଏହି ସମୟରେ ନାରଦ ବହୁତ ବ୍ୟସ୍ତ ହିସାବରେ ଯାଇ ସେଠି ପହଞ୍ଚିଲେ। ପହଞ୍ଚିକି କହିଲେ, ହେ ପ୍ରଭୁ, ଆପଣ କିଛି କରନ୍ତୁ, ପୃଥିବୀରୁ ପୁଣ୍ୟର ଭାର ଧୀରେ ଧୀରେ କମି ଆସୁଛି, ଆପଣଙ୍କର ପ୍ରଭାବ ମଧ୍ୟ ପୃଥିବୀ ପୃଷ୍ଠରୁ ଧୀରେ ଧୀରେ କମି ଆସୁଛି। ବିଷ୍ଣୁ କହିଲେ, କାହିଁକି? ନା ପ୍ରଭୁ, ମୁଁ ଏମିତି କିଛି ଜିନିଷ ଦେଖିକି ଆସିଲି ଯାହାର ସମାଧାନ ମୋତେ ମିଳୁନାହିଁ। ଲୋକ ଖରାପ କର୍ମ କରି ମଧ୍ୟ ବହୁତ ଭଲ ଫଳ ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଭଲ ଫଳ କରି ମଧ୍ୟ ଭଲ କର୍ମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ତୁମେ କ'ଣ ଦେଖିକି ଆସିଛ ମୋତେ କୁହ। ନାରଦ କହିଲେ, ପ୍ରଭୁ, ମୁଁ ଏବେ ଆସିଲା ରାସ୍ତାରେ ଦେଖିଲି ଜଙ୍ଗଲରେ ଗୋଟେ ପଶୁ ଜଙ୍ଗଲ ରାସ୍ତାରେ କାଦୁଅରେ ଫସି ଯାଇଛି। ଜଣେ ଚୋର ଆସିଲା, ସେ ପଶୁଟିକୁ ବାହାର କରିବା ପରିବର୍ତ୍ତେ ତା ପିଠିରେ ପାଦ ଦେଇ ସେପଟକୁ ଚାଲିଗଲା। ଆଉ ସେ କିଛି ଦୂର ଯାଇଛି, ତାକୁ ଏକ ସୁନାର ଥଳି ମିଳିଲା। ବିଷ୍ଣୁ କହିଲେ, ଠିକ ଅଛି, ତାପରେ? ନା ତାପରେ ମୁଁ ଦେଖିଲି ସେଇ ରାସ୍ତାରେ ଜଣେ ସାଧୁ ଆସିଲେ, ସେ ବହୁତ କଷ୍ଟ କରି ପଶୁଟିକୁ କାଦୁଅରୁ ବାହାର କଲେ। ଆଉ ସେ କିଛି ରାସ୍ତା ଯାଇଛନ୍ତି, ଏକ ଖାଲ ଜାଗାରେ ସେ ଖସି ପଡ଼ିଲେ, ସେ ରକ୍ତାକ୍ତ ହେଇଗଲେ, କ୍ଷତ ବିକ୍ଷତ ହେଇଗଲେ। ଇଏ ପ୍ରଭୁ କ'ଣ? ଜଣେ ଖରାପ କର୍ମ କରୁଛି ଭଲ ଫଳ ପ୍ରାପ୍ତ କରୁଛି, ଆଉ ଜଣେ ଭଲ କର୍ମ କରୁଛନ୍ତି ସେ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ବ୍ୟସ୍ତ ହୁଅନି, ଏ ତ ଯାହା ହେଇଛି ଠିକ ହେଇଛି, ଯାହା ହେଇଛି ଭାଗ୍ୟର ହିସାବରେ ନିୟତିର ହିସାବରେ ଠିକ ହେଇଛି, କର୍ମ ହିସାବରେ ଠିକ ହେଇଛି। ନାରଦ କହିଲେ, ପ୍ରଭୁ କେମିତି? ବିଷ୍ଣୁ କହିଲେ, ଯେଉଁ ଚୋରଟି ପଶୁର ପିଠିରେ ପାଦ ଦେଇ ସେପଟକୁ ଚାଲିଗଲା ଆଉ ତାକୁ କିଛି ସୁନା ମୋହର ମିଳିଲା, ତା ଭାଗ୍ୟରେ ଗୋଟିଏ ଖଜାନା ଥିଲା। ସିଏ କିନ୍ତୁ ତାର କୁକର୍ମରେ ସେ ତାର ଭାଗ୍ୟକୁ ପରିବର୍ତ୍ତନ କଲା, ଖଜାନା ଜାଗାରେ ତାକୁ ମାତ୍ର କିଛି ସୁନାର ମୋହର ମିଳିଲା। ଆଉ ଯେଉଁ ସାଧୁ ଜଣକ ସେ ପଶୁଟିକୁ ଉଦ୍ଧାର କଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା। ସେ ଏ ସୁକର୍ମଟି କଲେ ବୋଲି ତାଙ୍କର ସେ ମୃତ୍ୟୁ ମାତ୍ର ଛୋଟ ଦୁର୍ଘଟଣାରେ ପରିଣତ ହେଲା, ସେ ଏକ ଖାଲରେ ଖସି ପଡ଼ିଲେ ଏବଂ ରକ୍ତାକ୍ତ ହୋଇ ବଞ୍ଚିଗଲେ। ଏବେ ତୁମେ କୁହ, ନିୟତି ହିସାବରେ ଭାଗ୍ୟ ହିସାବରେ କର୍ମ ହିସାବରେ ଠିକ ହେଇଛି ନା ନାହିଁ? ନାରଦ ସେଠୁ ଚୁପ୍ ରହିଲେ। ପ୍ରକୃତରେ ଆମର ଭାଗ୍ୟ ଆମ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିଥାନ୍ତି ସେମିତି ଆମର ଭାଗ୍ୟ ନିର୍ଦ୍ଧାରଣ ହୁଏ, ସେମିତି ଆମକୁ ଫଳପ୍ରାପ୍ତ ହୁଏ। ଆଜି ଆପଣ ଯାହାକୁ ଦେଖୁଛନ୍ତି ସେ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି, ତାର ଅର୍ଥ ତାଙ୍କୁ ଆହୁରି କିଛି ମିଳିବାର ଥିଲା। ଆମେ କେମିତି ଜାଣିଲେ ସେ ଆଗରୁ କି କର୍ମ କରିସାରିଛନ୍ତି, କି ସୁକର୍ମ କରିସାରିଛନ୍ତି? ହୁଏତ ଆଗରୁ ତାଙ୍କ ଦ୍ୱାରା କିଛି ମହତ୍ କର୍ମ ହୋଇସାରିଛି ଯାହା ଆମେ ଜାଣିନାହାନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ସଖା, ମୋର ଏ ରାଜ୍ୟ ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ, ମୋର ଭାଗ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଗୀତା ଜ୍ଞାନ ଦେଇ, ଗୀତାର ସାର ଅଂଶ ଦେଇ ତାକୁ କହିଛନ୍ତି, ହେ ଅର୍ଜୁନ, ରାଜ୍ୟ ମିଳିବ ନ ମିଳିବ ସେ ତୁମ ଭାଗ୍ୟରେ ଅଛି କି ନାହିଁ ତାହା ତୁମେ ଜାଣନି, କିନ୍ତୁ କର୍ମ, ଏ ଯୁଦ୍ଧ, ଏ ତୁମ ହାତରେ ଅଛି, ଆକୁ ତୁମକୁ କରିବାକୁ ହିଁ ପଡ଼ିବ।
ତେଣୁ ଆମର ଭାଗ୍ୟ ସମସ୍ତଙ୍କୁ ମୁଁ କହି ରଖୁଛି, ଯୁବ ସମାଜକୁ ବିଲକୁଲ କହି ରଖୁଛି, ଆମର ଭାଗ୍ୟ ଆମେ ଜାଣନ୍ତିନି ନା, ତାକୁ କେହି ବି ଜାଣେନି ଆମ ଭାଗ୍ୟରେ କ'ଣ ଅଛି। କିନ୍ତୁ ଯାହା ଅଦୃଶ୍ୟ ଆମେ ତା ଉପରେ 100% ବିଶ୍ୱାସ କରୁଛନ୍ତି। ସାମାନ୍ୟ ବ୍ୟାଘାତ ହେଲେ ଆମେ କହୁଛନ୍ତି ଭାଗ୍ୟରେ ନାହିଁ, ଭାଗ୍ୟ କିଏ ଦେଖିଛି, କିନ୍ତୁ ଆମେ ତା ଉପରେ 100% ବିଶ୍ୱାସ କରୁଛନ୍ତି। କିନ୍ତୁ ଯେଉଁ କର୍ମ ଆମ ହାତରେ 100% ଅଛି ଆମେ ତା ଉପରେ ଧ୍ୟାନ ଦେଉନାହାନ୍ତି। ତେଣୁ ଭାଗ୍ୟବାଦୀ ନ ହୋଇ ପ୍ରତ୍ୟେକ ମଣିଷ କର୍ମବାଦୀ ହେଉ, କାରଣ କର୍ମରେ ହିଁ ନିଜର ଭାଗ୍ୟ ନିର୍ଦ୍ଧାରଣ ହୁଏ, ଆଜିର କର୍ମରେ ହିଁ କାଲିର ଭବିଷ୍ୟତ ତିଆରି ହୁଏ। ତେଣୁ ସମସ୍ତେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା ଉଚିତ। ଆଉ କର୍ମ କ'ଣ? କର୍ମ କେବଳ ଶରୀର ଦ୍ୱାରା ହେଉଥିବା କାର୍ଯ୍ୟକର୍ମ ନୁହଁ, ଭାବ ବିଚାର ବାଣୀ କ୍ରିୟା, ଆପଣଙ୍କ ଭାବନାରେ ଆପଣଙ୍କର ବିଚାରରେ ଆସୁଥିବା କୌଣସି ଏକ ସୁନ୍ଦର କିମ୍ବା ନକାରାତ୍ମକ ବିଚାର ମଧ୍ୟ ଏକ କର୍ମ। ଆପଣ ଯଦି ଭାବନାରେ କୌଣସି ଏକ ସତ୍ ଭାବନା ରଖିଛନ୍ତି, ସିଏ ମଧ୍ୟ ଏକ ସତ୍ ଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ଆପଣ ଯଦି ବିଚାରରେ ଭଲ ଜିନିଷ ରଖୁଛନ୍ତି, ସିଏ ମଧ୍ୟ ଏକ ସତ୍ କର୍ମ। ଆପଣ ଯଦି ବାଣୀରେ ମଧ୍ୟ କାହାକୁ ଆଘାତ କରୁଛନ୍ତି, ସିଏ ମଧ୍ୟ ଏକ କୁକର୍ମ। ଯଦି ଆପଣଙ୍କ ବାଣୀ ଦ୍ୱାରା କାହାକୁ ଆପଣ ସାହାଯ୍ୟ କରୁଛନ୍ତି, କାହାର ମନ ପ୍ରଫୁଲ୍ଲିତ କରୁଛନ୍ତି, ସିଏ ମଧ୍ୟ ଏକ ସୁକର୍ମ। ତେଣୁ କର୍ମ କେବଳ ହସ୍ତ ଦ୍ୱାରା ହେଉଥିବା କର୍ମ ନୁହଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଭଲ ବିଚାର ରଖିବା, ଭଲ ବାଣୀ କହିବା, ଆଉ ଭଗବାନ ଦେଇଥିବା ଏ ସୁନ୍ଦର ହସ୍ତରେ ସୁକର୍ମ ହିଁ କରିବା ପାଇଁ। କାରଣ ଏ କର୍ମ, ଆଜିର କର୍ମ ହିଁ କାଲିର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଯଦି ଆହୁରି ସୁନ୍ଦର ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ କରନ୍ତୁ।